ଆମ ଛୁଆମାନେ 500 ଟଙ୍କା ଦେଲା ପୁରା ପେଟେ ମଦ ପିଇ ଦେଇଛି। হ্যাঁ টমাটো রসুন কঞ্চা লঙ্কা চকুড়ি 2 প্যাকেট চড়াই দিয়েছি। নেশা পুরা চুর করেছে। বাট দেখা যাবে কুয়াড়ে যাবে আরে শঙ্করা সেপটে মদ পিকি তু শান্তি এপটে মু বি শান্তি আ বাড়ি শঙ্করা শঙ্করা কଣ হেই କଣ ମତେ ଶଳା ବୋଲି ବୁଝିଲେ ମତେ କହିଲୁ କୋଉ ଶଳା ମତେ ଦେଖିଲା ମୁଁ କହିଲି କଣ ତୁ କହିଲୁ ହେଇ କହିଲୁ ନା ନାଇଁ ନିଶାରେ କହିଲି ଜାଣିପାରୁନୁ ମୋ ବାଟରେ ଆସିଲା ବେଳେ ତମ କଥା ଭାବୁଥିଲି। ମୋ ଦିଅ ଶୁଣିଲି ମୋ ଝିଅକୁ ବୁଝେଇ ଦେଇ ଯାଇଥିଲି ମତାମତ ନେଇ ତମ ଘରେ ଯାଇ ପହଞ୍ଚିଥାନ୍ତି। ସମ୍ଭାଳି ପାଇଲି ତମେ ଆସି ମୋ ଘରେ ପହଞ୍ଚିଗଲାଣି କେତେ তো দিহের তো সে মদ গুড়া যাଉନି କାହିଁ ସେ ମଦ ଗୁଡ଼ା ପିଉଛୁ ପିଉଛୁ କଣ ତୁ ମଦରେ ଗାଧେଇବା କଥା କହୁଛି ଆପଣଙ୍କୁ ଆଣସନ୍ତରେ ସେ ଯେଉଁ କ'ଣ କି ସ୍ପ୍ରାଇଟ୍ ସେଟା କୁହନ୍ତି ଭାଣ୍ଡର ସ୍ପ୍ରାଇଟ୍ ମୁଁ ପାସ୍ କରିଦେବି। ତୁ ଆଉ ଜମା ଦେଖିଲେ ନା ହୁଏ ଟୋଟାଲି ଇଂଲିଶରେ ଉଡ଼ିଲୁ ଆଉ କ'ଣ ହେଇ ତୋ ଝିଅକୁ ମତାମତଟା ପଚାରୁ ମୁଁ ମତାମତଟା ବୁଝେଇକି ପଢ଼ି ତୋ ଝିଅ ଟିକେ ଏ ମା କୃଷ୍ଣ କୃଷ୍ଣ ମା କୃଷ୍ଣ ବାବା ବାବା ମୋ ମା ନୁହଁ ମୋ ବାବା ନିଶାର ଜେଣ୍ଡର ଚିନି ପାରୁନୁ ଭୁଲ ହେଇଗଲା ହେ ମା କୃଷ୍ଣ ମୋ ଝିଅ କାନ୍ଦିଲାଣି କାନ୍ଦୁଛୁ କାହିଁକି କାନ୍ଦିଲେ ଦେହ ଖରାପ ହବ ହସିବ ଆୟୁଷ ବଢ଼ିବ ଦିଲକୁଶ ରହିବ ନା କାନ୍ଦୁଛୁ କାହିଁକି ତୁ ହେ ମା କ'ଣ ହେଇଛି କହିଲୁ ମୁଁ ବୁଝିଲି କାନ୍ଦିଲେ ମୁଁ କାନ୍ଦି ପକେଇବି କାନ୍ଦିଲି ଘଟଣା କ'ଣ ସେ ଅଭୟଙ୍କର ଝିଅକୁ ଟ୍ୟୁସନ କରୁଥିଲା ସେ ଅଭୟ ବୋଧେ ପଇସା ଦେଇନି ମାସିକା ପଇସା ଆଜି ଦେଲି କାଲି ଦେବ ବ୍ୟସ୍ତ ହେବାର କ'ଣ ଅଛି ପଇସା ଠିକ୍ ଟାଇମ୍ରେ ମିଳିବ ନା ଆଗ ପଛରେ ମିଳିବ ହେଲା କାନ୍ଦରେ ମୋ ବାପା ଅଛି ବସୁଛି ମୁଁ ମରିଯାଇଛି କହିଲୁ କ'ଣ ବାପା ପ୍ରାୟ ଗୋଡ଼ ହାତ ତଳେ ପଡ଼ିଲି ଦେଖା କରି ସାରିବାକୁ ସମସ୍ତେ ଗୋଡ଼ାଇଥିଲେ କେହି ମୋ ହାତ ଛାଡ଼ିଲେନି ବାପା କେହି ମୋ ହାତ ଛାଡ଼ିଲେନି ଏଇ ଅବସ୍ଥାଟା ମତେ ନଷ୍ଟ ଚରିତ୍ର ସଜାଇ ଦେଲା ବୟସ ଥାଉ ମୁଁ ମରିଗଲି ବାପା ମୋର ସବୁ ସ୍ୱପ୍ନ ଭାଙ୍ଗିକି ଚୁରମାର ହେଇଗଲା ନାଇଁ ବାପା ଏଟାକୁ ଛାଡ଼ନି ଏଟାକୁ ପିଟି ପିଟି ମାରି ଦିଅ ଆମେ ୟାଡା ହେଲେ କୁକୁର ଘାଟରେ ପେଟ୍ରୋଲ ପିଇବାକୁ ଦୌଡ଼ି ପଳେଇ ଯାଉଛୁ ହାତ ଉଠେଇବି ନା ହାତର କାମ ନାହିଁ ଗୋଟା ଗୋଟା ତଳ ରଖି ଆଉ ଗୋଟା ଗୋଟା ବକା ଆସୁର ଭଳିଆ ଫାଳି ଦେବି କାନରେ ହାତ ହାତ ଉଠେଇବୁ ନା କଥାଟା ପରିଷ୍କାର କିନା ବୁଝିବୁ ତାପରେ କହିବୁ ମୁଁ ବୁଝିବି କଥାଟା ଶୁଣିବୁ ନା ନାଇଁ ହଁ ଶୁଣିବି କଥାଟା କହୁଛି ପରିଷ୍କାର କିନା କ'ଣ ନା ନା ହାତ ନା ହାତ ଛଗଡ଼ା ମୁଁ ଭଲ ପିଲା ନା ନାହିଁ କଥାଟା ଖାଲି ପରିଷ୍କାର କିନା ବୁଝିଲି ମୁଁ ଏଇପଟେ ଘର ଭିତରକୁ ପଶିଲି ତ ଝିଅ ଏଇଠି ଠିଆ ହେଇଥିଲା ମୁଁ କହିଲି ମା କୃଷ୍ଣା
तो बाबा को डाकिले 2 मिनिट कथा ही पड़ी मत ढेर काम जल्दी कहला कहला बापा घरे ना तुम जा पर आसो बड़ कहला बढ़िया कथा कहला मोर काम होला घर छाड़ी पड़ेगा पढ़ेबा कथा गोटे पाद पछकू पकईची एटा हूँ डेमो हाँ गोटे पाद पछकू हाँ इरे भाई पछरू माटी बस जाऊ ढेर चेष्टा कली मास्टर तो छड़े पारे ना धमक दलाऊ गाँ लोक को डाकी मीडिया डाकी तुम मान सम्मान देवी तुम डाक को मान डाक को कथा कहीदेला मो मुंड टोटाल डाले ना बहुत चिंता करी कौन करी परिस्थिति रे शेष निष्पत्ति नेली तो झील जहाँ चाहूँ बोला सिंगला छात्र कथा सर कादुआ को जीवी नहीं मोर भी सही हवा नहीं बापा ए अमर का जा कोते मिंटो कोते ए सो कोते बाबा ए कोन सो ए सत कुछ के मिछ कुछ मु जाने तुम तो सत मिछ तो कहू तो ओ हम सब ने करो इनके कथा तो मारो मारी देबी मारी देबी जो झील तुमको मत पे टंका देला से मिसाई गला पर तुम तापर हाथ उठाउछ अरे तार दोष कौन गोटे सरू चटकनी पकईबी तो गालाटा भूलिज मत कौन नालिया के देखुछु मु तो मुरबी तू मो मुरबी हाय ताको बस से कहलो हाँ पचारि मत कह कृष्ण बापा ने तोते मार मारिया बच्चे किस कारण थो कह गणेश कथा केमिति कहबी भाई बापा को परे तू जजपति मारो मारे को मारो मते खूब काटो जी मुए सब तू डर नहीं कृष्ण मु जानी मो फोन कर तू खाली सत कह गणेश এই লোকরা তো ভৌরিকে নষ্ট করে কথা যাইছে ভাই मु बाहर में उसी ना भाई की वो फोन में क्यों नष्ट कर सही बाबुले पद पद आसिक नाग साप सागर घेड़ा चेष्टा करना एमती जगह को जाऊँगी मु भी देखी तू नाग ही केम दंशन चैताली नाग चल कृष्ण हमें यही का गाड़ी पुलिस स्टेशन में एफआईआर लगा चल कौन मो तली पेट मो ना छाड़ तो चित्र ଆପଣ ଥାନା ଯିବେ ମୋ ନାଁରେ ଛାଡ଼ିଦେବେ ମୋତେ ଜେଲ୍ ହେଇଯିବ କେମିତି ବଞ୍ଚିବି ମୁଁ ବାବୁ ତ ଏହା କହିଥାଏ ଓଡ଼ିଆ ସିନେମା ହିରୋ ଢେର ବାର ଶିଖିଛୁ ନା ପୁଅ ଭଲରେ କହୁଛି ତୁମେ ଦିଟା ଥାନାକୁ ଯାଇଥାଅ ହେଇଛି ତ ବୋପାଟାକୁ ମାରିଦେବ थाना को जीवु तो बापा इति मरिबो जमा थाना को जीवु बाबू नहीं को बा हो नहीं को बा हो ना तो बापा मो तो झियो तो बंकी गला ମୁଁ ତମକୁ ମ୍ୟାରେଜ କରିବାକୁ ରାଜି कृष्णा तो संसार जानी सुनी कैसे तो धरा देलु अरे तू केबे भी खुश रह पारिबुनी सारा जीवन यंत्रणा पाइबु ତଥାପି ମୁଁ ଖୁସି ହେବି ଭାଇ କାହିଁକି ନା ମୋ ବାପାଙ୍କ ଜୀବନ ବଞ୍ଚେଇବା ପାଇଁ ମୋ ପରା ମରଣକୁ ହାତ ଟାଣି ଡାକିଛି ତୁ ଜମା ମନ ଦୁଃଖ କରିନା ଭାଇ ଜମା ବି କାନ୍ଦେନା କଥାରେ ଅଛି ପରା
ବାପା ମାଆଙ୍କ ଋଣ କୋଉ ପୁଅ ଝିଅ ଶୁଝି ପାରନ୍ତିନି। ହେଲେ ମୁଁ ଏମିତି ଗୋଟେ ଭାଗ୍ୟ ନେଇ ଜନ୍ମ ନେଇଛି ଯେ ମୋ ବାପାଙ୍କ ଜୀବନ ବଞ୍ଚେଇ ମୁଁ ଆଜି କିଛି ଋଣ ଶୁଝି ଦେଇଛି। ହଁ ହେଲା ଆଉ କ'ଣ? ତମେ ସୁନା ଝିଅ, ତମେ ମୋତେ ବାହାଇକି କିଛି ଭିତରୁ ଋଣ ସୁଝିଦେଲ, ଆଉ ଯାହା ବାକି ରହିଲା ମୁଁ ରଫଡ଼ ଦେଇ ସୁଝିଦେବି। ଠିକ୍ ଠିକ୍ ଠିକ୍